ଗୁଟେ ସଟ୍ ଅକର ଏ ବ୍ୟାଟ୍ ପାଖେ ଦେଲେ ଇନେ ଆପଣ ପହଞ୍ଚା ଦେଇ ଯଦି ପୁରା କ୍ରିକେଟ ଖେଲ କାଇ ବତା ଥ ଏଖେନ ଏଗେନଷ୍ଟ ଇମାନ ସବୁ ହେଲାନି କାଜେ ତୁ ବତା କି ଯା ଆମେ ଗୋଟେ ଖେଲ ଠିକ କହି ବତାବାର କଥା ଇଣ୍ଡିଆ ପାକିସ୍ତାନ ଏକା ଯେ ବତାଲ ଯା ଭଲକି ମାରିଦେ ବିନ୍ଦୁ ମଉସାନି ମୋର ମାମା ଠିକ ଦାଦା କାଇ କାଲ ନେଲି ଘରିଆ କରଲା ଲେଖେ କରିଦେବ ସବୁ ଜମିନ ବାର ନି ଦେଲେ ନିଦି ସବୁ ସ୍ଲୋ ମୋବାଇଲ ଧରବାର ଲାଗି ଲିମିଟ ଭିତରେ କାରବାର କରିଥିସି ନା ଆପଣ ହେ ଟିମ୍ ଗୁଡ଼ା ଠିକ୍ ହେ 3000 ଟଙ୍କା ଦେଇ ଦେହି ଗାଁ ଦେଇଥି ହଁ କହ।
ଏନ୍ତା ଏନ୍ତା ଟିମ୍ ସମୟ ପକାଇ ଦେଇଛି ଯେ ଲାସ୍ଲା କିଛି କହିଲି ପାର ଆରେ ସେ ଆଧାର କାର୍ଡ଼ ନି ଆଇଲେ ପରେ ସେ ନି ଦେବାର କହ ଏଥର ତୁମେ କହିଦ କହ ତୁମର ଏଥର ଗୋଟେ ମେଜ୍ ନେଇ ଏଥର ଗୋଟେ ଏଥର ଜଷ୍ଟ 15 ଦିନ ଆଗେ ସେ ଯିଏ ଏଣ୍ଟ୍ରି କରିଛ ସେ ପହିଲେ ଦିନ ଯଦି ନି କଲେ ତୁମକେ ଦେଖମୁ କହ ଆଲୋକ ତ କେବେ ନି ଖେଲା କେଜି କ୍ୟାଚ୍ ବୁଲା ଧର ନି ଯାଇ 40 ଗୁଟେ ଖାଇ ପାଇଯା ଜୀବନ ମରା ଜାଗା ଥି ବଲ୍ ନିହା ପଡ଼େ
राजीव ले पूछ रहा कितने ना टारगेट को दी भाई तो नहीं पता स्कोर कार्ड इतनी नहीं पता का खाली लाइव है लिखा नहीं ना नहीं नहीं जीत जीत जीतवार मोड जीतवार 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 रोल नहीं है राजीव ने बैडमिंटन देखो भाई अगर बुआ के चेक ले पैसे हां अगर बुआ इधर ये कि नहीं
ଟିକେଟ୍ ଦେଲେ ତାକୁ ପାଞ୍ଚ ମାସ ହଜାର ଦେବି। ହଁ ଭାଇନା
800 ଦିଲେ କି ହେଲା 1500 ଟଙ୍କା ଦେ ଆଉ ଟେମ୍ପୁ ବାଲା ଲା 5000 ଟଙ୍କା ଦେ ମାଇ ପଡେ ହୋ ଆ ଲାଷ୍ଟ ପଇସା ବୋଲି ନି କହ ପଇସା ଫାଟିସ ବେଲେ ପଇସା ହିସାବ କର କାହା ଦିନ ବୋଲେ ବୋଇଲେ ଦି ଅଲଗ ତକ ଦିନ ବୋଇଲେ ବେ ଇଣ୍ଡିଆ ବାଲା କେ ଲିଆ କଲ କତ ଆକି ରାଖନି ହଁ ସାଉଥ ଆଫ୍ରିକା ରହନି ହାଲା ଫେର ରେକର୍ଡ କେ ଝାଡ ମାର ପଡି କରେ ନି ନ ପଚରା ଲାଷ୍ଟ ଦିବଲେ ଦି ଛକା ମାରବା ହେଲେ ବେଲ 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 ମୁଁ ବଡଟା ରାଜୀ ବଡ ଲଗେ ଦେ କିଛରେ ରାଜୀ ଜନ୍ଦା ଜି ଦେନେ ଆକୁ ତୁମେ କହୁଛ ଦିନେ କହେ ମାନେ ଏବେ ତ ଆପଣ ଦିନେ କହେ ଦେ ଏବେ ରାସ ବାଲେ ବହୁତ କଡା ଲାଉ ଛକା ଦୁଡେ ପଡେ ନା ଯଦି ଆକ୍ରୋ ଯାହାକେ ଜିତବାର ସେ ପଇସା ହଉ ଭାରତ ବୋଲଲା ହେଙ୍ଗଲ ବନା କି ସାଗୁଆ ଜାସି ବାଲେ କିନ ଧାନ ରେ କିନ ଗିଆ ହଁ ବାହାରତ ହେ ବୋଲ ହେଙ୍ଗଲ ବନା କି ଭରତ ହେ ଡକ୍ଟର କାଇ କେ ସୁନ ସୁନ କାଇ ବାଇଲେ ସେ ବୋଲ ଡକ୍ଟର ସା ଦିଏ ସୁନ ତ କହା ଗିସ ମୋତେ ନା ପତିନ ଜାନେ ହେ ହଁ ଡ୍ୟୁଟି ଏବେ ସବୁ ଚେକ କରେ କା କରବା ଓ ଓ ଲଗାନା ଲଗାନା ଭଗବାନ ବି ଲଗେଇ ଦେ 3000 ପାଇଲେ ଦଶ ମାର କ୍ୟାମେରା ଥିବା ଟେଣ୍ଟ ତ ହେଲା ଗାଡି ହେଲାନି ବାଉଣ୍ଡ୍ରି ଦେଖ ଆଉ ଫିଲ୍ଡ ଦେଖ ଉପରେ ମାର ବୋଲେ ଚେୟାର ଯାଇ ମାର ମାର କେବେ ମାରବେ ଆଉ
ବୋଲିଂ କେଦା ପଡ଼ଥେ ବ୍ୟାଟିଂ କେଦା କରୁଥାଏ କିଛି ନିନ ମାନେ ପୁରା ସେ ଝାଡ଼ିଛେ ସେ ଚକ୍ରି ଆଜି।